ଗୋଟେ ଗାଁରେ ଟୁଆଁ ଟୁଇଁ ଭାଇ ଭଉଣୀ ଦୁଇ ଜଣ ରହୁଥିଲେ। ସେ ଦିନେ ଭାବିଲେ, ଆମେ ଯିବା ଚାଲ ବୁଲିବା ପାଇଁ। ଟୁଆଁ ଟୁଇଁ ବାହାରିଲେ ଜଙ୍ଗଲକୁ। ବାଟରେ ଯାଉ ଯାଉ ଗୋଟେ ଜଙ୍ଗଲ ପଇଲା। ସେଇ ବାଟରେ ତାଙ୍କର ସେଇଠୁ ଗୋଟେ ବାଘ ଦେଖିଲେ। ଚାଲ ଦେଖିବୁ, ଜଙ୍ଗଲରେ ବୁଲିକି ଆସିବା। ଆରେ, ବାଘ ଥବ। ଆରେ, ଭୟ ଲାଗୁଛି ମତେ। ଟୁଆଁ, ବାଘ ବାହାରିଲା। ଏ ଟୁଇଁ ନାନୀ, ପଳେଇ ଚାଲେ, ପଳେଇ ଚାଲେ। ଏ ଗୋଡ଼େଇଲା, ଗୋଡ଼େଇଲା ବାଘ। ଟୁଆଁ ନାନୀ, ଜଲ୍ଦି ଚାଲ, ଜଲ୍ଦି ଚାଲେ। ବାଘ ଆସିଲା। ଏ ଗୋଡ଼େଇଲା, ଗୋଡ଼େଇଲା ପଛରେ। ଆଜି ତମେ ପଳେଇଲ, ତମକୁ ଛାଡ଼ିବିନି। ଟୁଆଁ ଟୁଇଁ ଘରକୁ ପଳେଇ ଆସିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଛେଳି ଚରେଇବା ପାଇଁ। ଦାସିଆ ଛେଳି ଚରେଇବା ପାଇଁ ଗଲା। କାଠ ଆଣିବା ପାଇଁ ନିତିଦିନ ଯାଏ। ଦିନେ କହିଲା, ପ୍ରତିଦିନ ଗଲେ ଦାସିଆ ଛେଳି ଚରଉ ଚରଉ ଜଙ୍ଗଲରେ ବୋକା ଭାବିବ। ଦିନେ କହିଲା, ଆରେ, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା, ବାଘ ଖାଇଗଲା। ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ, ଧାଇଁ ଆସ। ଖାଇଗଲା, ଖାଇଗଲା। ଜଲ୍ଦି ଆସ, ଜଲ୍ଦି ଆସ, ଦୌଡ଼ି ଆସ। ମତେ ବାଘ ଖାଇଗଲା, ବାଘ ଖାଇଗଲା। କିଏ କୋଉଠି ଅଛ, ବଞ୍ଚାଅ, ବଞ୍ଚାଅ। ଦାସିଆ ଭାଇ, କ'ଣ ହେଲା? ଦାସିଆ ଭାଇ, ଦାସିଆ ଭାଇ, କ'ଣ ହେଲା? କ'ଣ ହେଲା? ବାଘ କୋଉଠି ଖାଇଗଲା? ଆରେ ମିଛରେ ସେଇଠୁ ଗାଁ ବାଘ ଲୋକ ନାହିଁ। ଫେରିକି ପଳେଇ ଆସିଲେ। ସେଠୁ ଗାଁକୁ ପଳେଇ ଆସିଲେ। ବୁଢ଼ୀ ସେଠୁ ସମ୍ପିଲା ଦାସିଆ ସବା ଯାଇଛି ଖାଇ ଜଙ୍ଗଲକୁ। ବାଘ ସେଠୁ କୋଉଠି ବାଘ ରଖେ ବାସ ତା ଆଗେ ଆଗେ ଏ ଆସିଲା। ତତେ ଆଜି ମୁଁ ଖାଇବି। ଦାସିଆ କହିଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମତେ ବଞ୍ଚାଅ, ବଞ୍ଚାଅ। ବାଘ ସେଠୁ କହିଲା, ଆଜି ଆଉ କେହି ତତେ ରକ୍ଷା ଦେବେନି, ରକ୍ଷା କରିପାରିବେନି। ତତେ ଆଜି ଜମା ଛାଡ଼ିବିନି। ଦାସିଆ କହିଲା, କିଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେଠୁ ଦାସିଆ କଥା ଶୁଣି କେହି ଆସିଲେନି। ଆଜି ସେଠୁ ବାଘ ତାକୁ ସେଠୁ କାମୁଡ଼ିକି ମାରିଦେଲା। ତାପରେ ସେଠୁ ବାଘ ତାର କାମୁଡ଼ିକି ତା ଅଧା ମାଂସ ଖାଇକି ସେଠୁ ଚାଲିଲା। ଆରେ, ମାଂସଟା ବଢ଼ିଆ ଟେଷ୍ଟ ଲାଗୁଛି ରେ। ଏ ମସ୍ତ।